ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଶିମିଳିପାଳ ଅଭୟାରଣ୍ୟର ସବୁଜ ଘନ ଜଙ୍ଗଲ ଓ ପାହାଡ଼ ଦ୍ୱାରା ଆଚ୍ଛାଦିତ ଏକ ଶାନ୍ତ ଓ ଆକର୍ଷଣୀୟ ଜଳପ୍ରପାତକୁ ବୁଲିଯିବା, ଯାହାର ନାଁ ହେଉଛି ମାଛକାନ୍ଦଣା। ଏହି ଜଳପ୍ରପାତଟି ଉଦୁଳା ପାଖରୁ ଠିକ୍ 18 କିଲୋମିଟର ଦୂରରେ ଅବସ୍ଥିତ। ଏହା ପ୍ରକୃତି ପ୍ରେମୀମାନଙ୍କୁ ଶାନ୍ତ ଓ ଆକର୍ଷଣୀୟ ପରିବେଶ ପ୍ରଦାନ କରେ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ବାଟଟି ପାହାଡ଼ିଆ ଓ ଶୂନଶାନ ହୋଇଥିବାରୁ ଏଠାକୁ ଦିନବେଳେ ହିଁ ଆସନ୍ତୁ ଓ ଉପଭୋଗ କରନ୍ତୁ। କଥାରେ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ମୁଁ ଯେତେବେଳେ ଗାଡ଼ି ପାର୍କିଂ କରି ଜଙ୍ଗଲ ଭିତରକୁ ପ୍ରବେଶ କରେ, ସେତେବେଳେ ଏକ ବୁଲା କୁକୁରଟି ମୋ ସହ ଆସିଲା ଏବଂ ରିଟର୍ଣ୍ଣ କଲା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ଡର ମଧ୍ୟ ଲାଗୁଥାଏ। ସବୁଆଡ଼େ ସମାନ ରାସ୍ତା, ତେଣୁ ଆମେମାନେ ଏକ ଅଜଣା ରାସ୍ତାରେ ବଢ଼ିବାକୁ ଲାଗିଲୁ। ମନ ଭିତରେ ଡିସ୍କଭରି ଚ୍ୟାନେଲର ଯେଉଁ ୱାଇଲ୍ଡ ଭର୍ସେସ୍ ମ୍ୟାନ୍ର ବିୟର ଗ୍ରିଲ୍ସଙ୍କ କଥା ମନେ ପଡ଼ିଯାଉଥାଏ। ସେ ରାସ୍ତାରେ ହାତୀର ପାଦ ଚିହ୍ନ ମଧ୍ୟ ପଡ଼ିଥାଏ। ଝିପିଝିପି ବର୍ଷା ସାଙ୍ଗକୁ ରାତିର କଳା ଅନ୍ଧକାରର ଭୟ ମନରେ ଅସ୍ଥାୟୀ ଆବେଗ ସୃଷ୍ଟି କରିଦେଉଥାଏ। ମାତ୍ର ଆମ ସହ ଥିଲା ସେଇ ଅଜଣା ବନ୍ଧୁଟି, ଆଗରେ ରହି ଆମକୁ ଠିକ୍ ରାସ୍ତା ଦେଖାଇ ଦେଉଥାଏ। ଆମେ ଭୁଲ ବାଟରେ ଗଲେ ସେ ଠିକ୍ ରାସ୍ତାରେ ଯାଇ ଆମକୁ ମାର୍ଗଦର୍ଶନ କରିଦେଉଥାଏ। ମନେ ମନେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବା ସହ ମୋର ଏହି ବନ୍ଧୁ ପ୍ରତି ଭଲ ପାଇବା ଆହୁରି ବଢ଼ିଯାଉଥାଏ। ପରିଶେଷରେ ଆମେ ପାଖରେ ଥିବା ଏକ ଦୋକାନରେ କିଛି ଖାଇବାକୁ ଦେଇ ବିଦାୟ ନେଲୁ। ବାସ୍ତବରେ ଏହା ଏକ ମୋ ଜୀବନର ଏକ ସ୍ମରଣୀୟ ସ୍ମୃତି ହୋଇ ରହିଯିବ। ମୋତେ ଜାଗାଟି ବହୁତ ସୁନ୍ଦର ଲାଗିଲା, ବିଶେଷ କରି ପିକନିକ୍ କରିବା ପାଇଁ ଉପଯୁକ୍ତ। ଏବଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।